ସମ୍ପତ୍ତି କେବେ ମିଳେ ନା ଯେତେବେଳେ ଭଗବାନଙ୍କୁ ମନେ ରଖିଥାନ୍ତି ସେତେବେଳେ ସମ୍ପତ୍ତି ଥାଏ। ବିପଦ ପଡ଼ିବା ପରେ ଆମେ ହେଠୁ ଡାକନ୍ତି ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ବିପଦରେ ପଡ଼ି ମଧ୍ୟ ଭକ୍ତ ଯିଏ ପ୍ରକୃତ ଭକ୍ତ ନା, ଯେତେ ବିପଦ ପଡ଼ୁ ଆଜ୍ଞା। କେହି କିଛି ଲୋକ ଅଛନ୍ତି, ମୁଁ ଜାଣିଛି, ଗୋଟିଏ ଲୋକ ମୋତେ କହିଲା, କହିଲା ଆଜ୍ଞା କ'ଣ ଭଗବାନଙ୍କୁ ଡାକିବୁ, ଆପଣମାନେ କହୁଛନ୍ତି ସବୁ, କ'ଣ ଭଗବାନଙ୍କୁ ଡାକିବୁ? ମୁଁ କାହିଁ, ତାର ଛୁଆଟି ଦିନରୁ ମୁଁ ଭଗବାନଙ୍କୁ ଡାକେ, କିନ୍ତୁ ଦେଖ ମୁଁ ଛୁଆ ହେଇଥିଲି ମୋ ବାପା ଚାଲିଗଲେ, ଛୁଆ ହେଇଥିଲି ମୋ ମା ଚାଲିଗଲା, ଛୁଆ ହେଇଥିଲି ମୋ ଭାଇ ଚାଲିଗଲା, ବିବାହ କଲି, ବାହାଘର 5 ବର୍ଷ ହେଇନି ମୋ ସ୍ତ୍ରୀ ଚାଲିଗଲା, କ'ଣ ଠାକୁରଙ୍କୁ ଡାକିବୁ? ବୋଲେ କ'ଣ କଲ ତାପରେ? ଯଦି ଏତକ ହେଲା, ସ୍ତ୍ରୀ ଚାଲିଗଲା ପରେ କ'ଣ କଲ? କହିଲା କ'ଣ କରିବି, ଯେତିକି ଠାକୁରଙ୍କ ଫଟୋ ଥିଲା, ଜଗନ୍ନାଥ ମୂର୍ତ୍ତି, ଶିବଲିଙ୍ଗ ସବୁ ନେଇକି ନଦୀରେ ଭସେଇ ଦେଇକି ଆଇଲି। ବୋଲେ ହଉ, ତାପରେ କ'ଣ ହେଲା? ତାପରେ ଆଉ ବୋଧେ ବିପଦ ପଇଲାନି। କହିଲା ପଇଲାନି କ'ଣ? ବୋଲେ ଆଉ? କହିଲା ତାପରେ ପରା ମାସେ ଯାଇନି ମୋର ଆକ୍ସିଡେଣ୍ଟ ହେଲା, ଗୋଡ଼ଟା ଭାଙ୍ଗିଲା, ହାତ ଭାଙ୍ଗିଲା, ଅଣ୍ଟା ଭାଙ୍ଗିଲା, ଅକର୍ମଣ୍ୟ ହେଇକି ଘରେ ପଡ଼ିଛି, ଯେତେ ଦିନ ବଞ୍ଚିବି ଆଉ ଚାଲିପାରିବିନି। ବୋଲି ପୁଣି ତମେ ଭାବୁଛ କି ଠାକୁର ତମ ଘରେ ଥିଲେ ବୋଲି ତମ ଉପରେ ବିପଦ ପଡୁଥିଲା? ନା କାଇଁ, ଆରେ ରାଗ ଠାକୁରଙ୍କ ଉପରେ କାହିଁକି? ଠାକୁରଙ୍କୁ ଘରେ ରଖିଛ, ପୂଜା କରୁଛ, ଆଉ ଠାକୁର କ'ଣ କଲେ? ତମ ବାପା ମଲେ କ'ଣ ଠାକୁର ମାରିଦେଲେ? ତମ ମା ମଲେ କ'ଣ ଠାକୁର ମାରିଦେଲେ? ତମ ସ୍ତ୍ରୀ ମଲା କ'ଣ ଠାକୁର ମାରିଦେଲେ? ଠାକୁରଙ୍କ ଉପରେ ବୃଥା ଅଭିମାନ, ବୃଥା ରାଗ କାଇଁ କରୁଛ? ଠାକୁରଙ୍କୁ ଭସେଇ ଦେଇକି ଆଇଲା ପରେ ତମେ ଯୋଉ ସାରା ଜୀବନ ଅକର୍ମଣ୍ୟ ହେଇକି ବସିଲ, ଏଟା କ'ଣ ସେଇ ଠାକୁର କଲେ ବୋଲି ଭାବୁଛ କି? ନାଇଁ, ଆରେ ଭାଇ, ତମ କର୍ମରେ ସେଇଆ ଲେଖା ଥିଲା, ତମ କପାଳରେ ତମ ଜନ୍ମ ହେଲା ବେଳୁ ସେଇଆ ଲେଖା ହିଁ ହେଇଛି। କିଂ ନ କରୋତି ବିଧର୍ଚତି ରୁଷ୍ଟ, କିଂ ନ କରୋତି ସହ ଯଦି ବା ତୁଷ୍ଟ, ଉଷ୍ଟ୍ରେ ଲୁମ୍ପତି ରମ୍ଭା ସମ୍ଭା ତସ୍ମୈ ଦତ୍ତା ବିପୁଳ ନିତମ୍ବା। ଯାହା ହବାର ଥିବ ସେଇଟା ହବ, ଆଉ ଯୋଉଟା ଭୋଗିବାର ଥିବ ସେଇଟା ନିଶ୍ଚୟ ଭୋଗିବ, କେହି ଆନ କରିବନି। ଠାକୁରଙ୍କୁ କାହିଁ ମଝିକି ଆଣୁଛ? ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବଢ଼ିଆ ଭକ୍ତ କଥା କହୁଛି, ମନ ଦେଇକି ଶୁଣିବେ। ଏତେ ବିପଦ କିନ୍ତୁ ତଥାପି ଧୈର୍ଯ୍ୟ। ଦେଖ, ଏ ଭକ୍ତ ଜଣଙ୍କ ନାଁ ପ୍ରତାପ ରାୟ। ଇଏ ଯେତେବେଳେ ଛୁଆ ହେଇଥିଲେ, ଅଳ୍ପ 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 8-10 ବର୍ଷର ହେଇଥିଲେ, ତାଙ୍କ ବାପା ଚାଲିଗଲେ। ତା ବାପା କ'ଣ କରନ୍ତି ନା ଶୁଦ୍ଧ କାରବାର, ମହାଜନୀ କାରବାର କରନ୍ତି। କିନ୍ତୁ ଏ ପ୍ରତାପ ରାୟ ଛୁଆଟି ଦିନରୁ ହରିଙ୍କ ପାଇଁ ପାଗଳ, ଆଉ ଭାରି ସରଳ, ଭାରି ନିରୀହ, କମ୍ କଥା କହନ୍ତି, ଯିଏ ଯାହା ମାଗିଲେ ଦେଇଦିଅନ୍ତି, କିଛି ନାହିଁ, ଧନ ସମ୍ପତ୍ତିର ମଧ୍ୟ ଅଭାବ ନାହିଁ, ଠିକ୍ ସବୁ। ଏ ପ୍ରତାପ ରାୟ ଯେତେବେଳେ ବଡ଼ ହେଲେ, ଭଲ ସ୍ତ୍ରୀଟିଏ ମଧ୍ୟ ତାଙ୍କ ପାଖରେ ପହଞ୍ଚିଲା, ଉତ୍ତମ ଗୁଣ ସମ୍ପନ୍ନା ସ୍ତ୍ରୀ, ସ୍ୱାମୀଙ୍କ ସୁଖରେ ସୁଖୀ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସଂସାର ଆରାମରେ ହସି ଖେଳି ଚାଲି ଯାଉଥାଏ। ଇଏ ଶୁଦ୍ଧ ବେପାର କରୁଥାନ୍ତି, ମହାଜନୀ କାରବାର, କିନ୍ତୁ ସବୁବେଳେ ପ୍ରଭୁଙ୍କ ନାମ, ସବୁବେଳେ ହରିଙ୍କ ନାମ ଚାଲିଥାଏ। ଆଉ ଏତେ ସରଳ, ଏତେ ବିଶ୍ୱାସୀ, ସମସ୍ତଙ୍କୁ ଏତେ ବିଶ୍ୱାସ କରନ୍ତି ଏ ପ୍ରତାପ ରାୟ। ସେ ଗାଁ ସାରା ଲୋକ, ଅଞ୍ଚଳ ଲୋକ ସବୁ ତାଙ୍କ ପାଖରୁ ବନ୍ଧକ ସୁନା ବନ୍ଧାରେ ଦେବେ, ଟଙ୍କା ନେଇକି ଯିବେ। ପ୍ରତାପ ରାୟ କ'ଣ କରନ୍ତି, ଗୋଟିଏ ସିନ୍ଧୁକ ରଖିଛନ୍ତି ସେଇ ତାଙ୍କ ପାଖରେ। ଲୋକମାନେ ଆସନ୍ତି ସୁନା ଧରି, ଆଜ୍ଞା ସୁନା ଏତିକି ରଖନ୍ତୁ ବନ୍ଧା, ମୋତେ ଏତିକି ଟଙ୍କା ଦିଅନ୍ତୁ, ନେଇକି ଯାଆନ୍ତି ଟଙ୍କା। କିନ୍ତୁ ପ୍ରତାପ ରାୟ କହନ୍ତି ସୁନା ମୋତେ ଦିଅନି। କ'ଣ କରିବ? ମୁଣିରେ ପୂରେଇକି ଆଣିଛ ନା ସୁନା, ସେ ମୁଣିକି ସେ ସିନ୍ଧୁକରେ ରଖିଦିଅ, ଯେତିକି ଟଙ୍କା ଦରକାର ମୋ ପାଖରୁ ନେଇଯାଅ। ଯୋଉଦିନ ଟଙ୍କା ଫେରେଇବ ତା ସୁଧ ମୂଳ ସହ ଫେରେଇବ, ତମ ସୁନାଟି ନେଇକି ତମେ ପଳେଇବ। ମୁଁ ସେ ସିନ୍ଧୁକକୁ ଛୁଇଁବି ନାହିଁ। ଦେଖନ୍ତୁ ନିଷ୍ଠା, ସେ ସୁନାକୁ ମୁଁ ଛୁଇଁବି ନାହିଁ, ତମେ ସୁନା ଯେମିତି ରଖିଥିବ ସେମିତି ନେଇକି ଯିବ, ମତେ ଏଥିରେ ପୁରାନି। 2 ପଇସା ସୁଧ ବାବଦକୁ ରଖିବି, କାରଣ ମୁଁ ଚଳିବି କେମିତି? ଆଉ ସବୁବେଳେ ପ୍ରଭୁଙ୍କର ନାମ। ଏତେ ସରଳ, ଏତେ ନିଷ୍କପଟି, କାହାକୁ ସନ୍ଦେହ କରନ୍ତିନି। ଟଙ୍କା ପଇସା ସୁନା ରୂପା କାରବାରରେ ସମସ୍ତଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ ଆଜ୍ଞା, କିନ୍ତୁ ଇଏ କାହାକୁ ବି ସନ୍ଦେହ କରନ୍ତିନି। ତାଙ୍କର ଏଇ ଭଲ ଗୁଣ ଦେଖି, ଭଲ ଗୁଣ, ଏ ସରଳତା, ଆର ସୁଯୋଗ ନେଇ 4 ଜଣ ଠକ ଆଜ୍ଞା, 4 ଜଣ ଟାଉଟର, ଏମାନେ ଚିନ୍ତା କଲେ ଭଲ ପଇସା ଦିଟା ଯୋଜନା କଲେ କେମିତି ଆ ପାଖରୁ ଠକିକି ଟଙ୍କାଟା ନେବେ। କଲେ କ'ଣ, 4 ଜଣ ଯାକ ଟାଉଟର ଗୋଟେ ଗୋଟେ ମୁଣି ଧଇଲେ, ମୁଣିରେ ବାଲି, କିଏ ଗୋଡ଼ି, କିଏ ମାଟି, ଏମିତି ସବୁ ପୂରେଇ ଦେଲେ, ମୁଣିକୁ ବାନ୍ଧିଦେଲେ। 4 ଜଣ ଯାକ ଆସିକି ପହଞ୍ଚିଲେ ପ୍ରତାପ ରାୟଙ୍କ ପାଖରେ। ଆଜ୍ଞା ଏ ସୁନା ରଖନ୍ତୁ, ଆମକୁ କିଛି ପଇସା ଦିଅନ୍ତୁ। ପ୍ରତାପ ରାୟ କହିଲେ ଠିକ୍ ଅଛି, ସିନ୍ଦୁକରେ ରଖିଦିଅନ୍ତୁ। ଏ ତ ସମସ୍ତଙ୍କୁ ବିଶ୍ୱାସ କରନ୍ତି ନା। ଗୋଡ଼ି ମାଟି ବାଲି ପୁରା ହେଇଥିବା ମୁଣିକୁ ସିନ୍ଦୁକରେ ଏଇ 4 ଜଣ ଯାକ ଠକ ରଖିଲେ। ପ୍ରତାପ ରାୟଙ୍କ ପାଖରୁ ଟଙ୍କା ଗଣି ନେଇକି ଚାଲିଗଲେ। କହିଲେ ମାସକ ପରେ ଆସିକି ଆମ ସୁନା ଆମେ ଫେରେଇ ନେବୁ, ତମ ଟଙ୍କା ତମକୁ ଦେଇଦେବୁ ସୁଧ ମୂଳ ସହିତ। ସେଇଆ ହେଲା। ମାସକ ପରେ ଜଣେ ଆସିଲା, ଦେଖନ୍ତୁ କେମିତି ଚାଲ ତାଙ୍କର। ଜଣେ ଆସିଲା, କହିଲା ଆଜ୍ଞା ଆପଣଙ୍କ ଟଙ୍କା ନିଅନ୍ତୁ, ସୁଧ ମୂଳ ସହ ଏତିକି। ନା ହଁ ରଖି ଆଜ୍ଞା, ମୋ ସୁନା ଯୋଉଠି ରଖିଥିଲ ସେଇଠି ଅଛି, ଯା ନେଇଯା ତମ ସୁନା। ଏ ଲୋକଟି ଗଲା, ସିନ୍ଧୁକକୁ ଖୋଲିଲା, ସିନ୍ଧୁକ ଖୋଲିକି ଅନେଇ ଦେଲା ତା ମୁଣି, ମୁଣିକି ଆଣିଲା ଏବଂ ତାରି ଆଗରେ ମୁଣିକି ଖୋଲିକି ଭୋ ଭୋକି ବସିକି କାନ୍ଦିଲା, ମୋ ସୁନା କୁଆଡ଼େ ଗଲା? ଏଗୁଡ଼ାକ ଗୋଡ଼ି ପଥର ଗୁଡ଼ାକ, ମୋ ସୁନା କାହିଁ? ସିଏ ଯେତେବେଳେ ଏଡ଼େ ଜୋରରେ କାନ୍ଦିଲା, ଇଏ ତ ସବୁ ସେଟିଂ ହେଇଛନ୍ତି ନା। ତାପରେ ଆଉ ଜଣେ ଆସିଲା, କହିଲା ଆଜ୍ଞା ମୋ ଟଙ୍କା ରଖନ୍ତୁ, ଏଇ ଚାରିଜଣ ଭିତରୁ ମୋ ଟଙ୍କା ରଖନ୍ତୁ, ମୋ ସୁନା ମୋତେ ଦିଅନ୍ତୁ। ଟଙ୍କା ଦେଲା। ଇଏ ଯାଇକି ଯେତେବେଳେ ସିନ୍ଧୁକ ଖୋଲିକି ତା ମୁଣିଟାକୁ ଆଣେ, ଖୋଲିଦିଏ, ଇଏ ବି କାନ୍ଦିଲା, ଆରେ ମୋ ସୁନା କୁଆଡ଼େ ଗଲା? ଆସ୍ତେ ଆସ୍ତେ ଲୋକ ଜମା ହେବା ଆରମ୍ଭ ହେଲେ। ହେଁ ଏମିତି ଜଣକ ପରେ ଜଣେ ଚାରିଜଣ ଯାକ ଆସି ଯେତେବେଳେ ନିଜ ମୁଣିକୁ ସବୁ ଢାଳି ଦେଲେ ଲୋକଙ୍କ ଆଗରେ, ଦେଖ ବାବୁ ଆମେ ସୁନା ରଖିକି ଟଙ୍କା ନେଇକି ଗଲୁ, ମୋ ସୁନା ଗୁଡ଼ାକ ବଦଳରେ ମାଟି ଗୋଡ଼ି ଏଇ ପ୍ରତାପ ରାୟ ପୁରେଇକି କେମିତି ରଖିଛି, ଆମେ କରିବୁ କ'ଣ? ଆମର ଜୀବନ ସାରା କମେଇ ସବୁ ଚାଲିଗଲା, ହେ ଭଗବାନ। ଏମିତି କହିକି ମୁଣ୍ଡ ବାଡ଼େଇକି ଅଭିନୟ କରିକି ଚାରିଜଣ ଯାକ କାନ୍ଦିଲେ। ପାଞ୍ଚ ଲୋକଙ୍କ କଥା ଯଦି ଜଣେ କିଏ ଶୁଣିବ, ସିଏ ବିଶ୍ୱାସ ନିଶ୍ଚୟ କରିବ। ଆପଣମାନଙ୍କ ମନେ ଥିବ ଆଜ୍ଞା ସେ ଉପାଖ୍ୟାନ କୋଉଟା କହିଲେ? ରାଜା ଖୁସି ହେଇକି ଗୋଟିଏ ଲୋକକୁ ଗୋଟିଏ ଛେଳି ଦେଲେ। ଇଏ ଛେଳିଟି ନେଇକି ଏ ଲୋକଟି ଯାଉଛି, କାନ୍ଧରେ ପକେଇଛି ଛେଳିଟିକି ନେଇକି ଯାଉଛି। ଗଲାବେଳେ ଚାରିଜଣ ସାଙ୍ଗ ଏକାଠି ହେଲେ, କହିଲେ ହେ ଏ ଛେଳିଟାକୁ ଯଦି ଆମେ ନେଇଯାଆନ୍ତେ ଗୋଟେ ଭଲ ଭୋଜି ହୁଅନ୍ତା। ଆରେ ସିଏ କ'ଣ ଦବ ଏ ଛେଳି? ର ଗୋଟେ ବାଟ କରିବା। କ'ଣ କଲେ? ଚାରିଟା ଛକରେ ଚାରିଜଣ ରହିଲେ। ଏ ଲୋକଟି ଛେଳିକି କାନ୍ଧେଇକି ବିଚାରା ଆସୁଛି, ସନ୍ଧ୍ୟା ହେବାକୁ ବସିଲାଣି। ଆସିଲା ବେଳେ ପ୍ରଥମ ଛକରେ ଏ ଯୋଉ ଲୋକଟି କହୁଛି, ଆରେ ଭାଇ ଏ କୁକୁରଟାକୁ କାନ୍ଧରେ ବୋହିକି କାହିଁ ନେଉଛୁ? ଇଏ ବିଗିଡ଼ି ଗଲା, କହିଲା କ'ଣ ମୁଁ ଛେଳିଟା କାନ୍ଧେଇକି ନେଉଛି, ତତେ କୁକୁର ଭଳିଆ ଦେଉଛୁ ଟି? କହିଲା କ'ଣ କରିବ? କହିଲା ଆରେ କୁକୁରଟାକୁ କାନ୍ଧେଇଛୁ, ମତେ କହୁଛୁ ଛେଳି, କ'ଣ ମୁଁ ଅନ୍ଧ କି? କହିଲା ନାଇଁ ନାଇଁ ମିଛ କଥା, ତୁ ଇଏ କାହିଁ କୁକୁର ହବ, ମତେ ରାଜା ଛେଳିଟା ଦେଇଛନ୍ତି, ମୁଁ ଛେଳି ନେଉଛି, ଆଉ କୁକୁର ବୋଲି କ'ଣ କହୁଛୁ? କହିଲା ହଉ ଯା, ତତେ ତୁ ଯଦି ଛେଳି ବୋଲି ଭାବୁଛୁ ତୋର ଭାବ, ଯା। ଗଲା କିଛି ବାଟ, ତା ପର ଛକରେ ଆଉ ଜଣେ ଠିଆ ହେଇଛି। ସେ ପଚାରିଲା, ଅଏ ବାବୁ କୁଆଡ଼େ ଯାଇଥିଲେ, କୁକୁରଟାକୁ କ'ଣ କାନ୍ଧେଇକି ନେଉଛ? କହିଲା କିରେ ମୁଁ ଛେଳିଟା ନେଉଛି କୁକୁର ବୋଲି। କହିଲା ହଁ କୁକୁରଟାକୁ ନେଉଛ, ପୁଣି କୁକୁରକୁ କିଏ କାନ୍ଧାଏ, ଏଟା କାମୁଡ଼ି ଦବ, ତାକୁ ପକେଇ ଦେଇ ଯାଉନା। କହିଲା ହଁ ତତେ ଭାରି ଦେଖା ପଡୁଛି, କହି ଚାଲିଲା। ତା ପର ଛକରେ ସେଇଆ ହେଲା। ତା ପର ଛକରେ ଯେତେବେଳେ ଏ ଲୋକଟି କହିଲା, ଏ ଭାଇ କୁକୁରଟାକୁ କାହିଁ କାନ୍ଧଉଛୁ? ଇଏ ଚିନ୍ତା କଲା ସତରେ ବୋଧେ ଏଇଟା କୁକୁର, ଚାରିଜଣ କହିଲେଣି ମତେ କୁକୁର ବୋଲି, ଆଉ ମୁଁ କ'ଣ ଛେଳି ବୋଲି କାନ୍ଧେଇଛି ସିନା। ସେଇଠି ଛେଳିଟାକୁ ଦୁଲୁକିନି କଚାଡ଼ି ଦେଲା, ପଳେଇଲା। ଏଇ ଚାରିଜଣ ଯାକ ଆସିଲେ, ଛେଳିଟିକୁ ଧରି ନେଇ ପଳେଇଲେ। ଆଜ୍ଞା କଥାରେ କହନ୍ତିନି ସାତ କଥାରେ ସତୀ ଭୁଲେ। ଏଇ ଚାରିଜଣ ଯାକ କାନ୍ଦୁଛନ୍ତି, କ'ଣ ହବ ବିଚାର? ପ୍ରତାପ ରାୟକୁ କ'ଣ ଦଣ୍ଡ ମିଳିବ? ସେତେବେଳେ ପୁଣି ମୁସଲମାନ ଶାସନ ଚାଲିଥାଏ। କ'ଣ ହବ ପ୍ରତାପ ରାୟଙ୍କର? ଭଗବାନ କ'ଣ ସାହା ହେବେ? ଏ ନିରୀହ ଭକ୍ତକୁ କ'ଣ ସାହାଯ୍ୟ କରିବେ? କ'ଣ ହବ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ଏମାନେ କାନ୍ଦୁଛନ୍ତି ଆମ ସୁନା ଗୁଡ଼ାକ ଗଲା କୁଆଡ଼େ, ତା ବଦଳରେ ଗୋଡ଼ି ମାଟି ଅଛି, ହେ ଭଗବାନ ଆକୁ ଆମେ ବିଶ୍ୱାସ କରିଥିଲୁ। ଆଉ ଯେତିକି ଲୋକମାନେ ସବୁ ଗାଁ ଲୋକମାନେ ସବୁ ଠିଆ ହେଇଛନ୍ତି ନା, ସମସ୍ତେ କହୁଛନ୍ତି ଦେଖ ହୋ ଏ ଲୋକଟାକୁ ଆମେ ସରଳ ଲୋକ ବୋଲି କହୁଥିଲୁ, ଏ ଲୋକକୁ ସମସ୍ତେ ବିଶ୍ୱାସ କରୁଥିଲେ, ଉପରେ ଉପରେ ଭଗବାନଙ୍କ ନାଁ, ଭିତରେ ଆର ଏତେ କଥା। ପ୍ରତାପ ରାୟ କିଛି କହୁନାହାନ୍ତି, ଚୁପ୍ କି ବସିଛନ୍ତି। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର। ପ୍ରତାପ ରାୟ କହୁଛନ୍ତି ଦେଖନ୍ତୁ ଆଜ୍ଞା, ମୁଁ ସେ ସିନ୍ଧୁକ କେବେ ଛୁଏନି, ଆପଣମାନେ ସବୁ ଜାଣିଛନ୍ତି, ମୁଁ ସେ ସିନ୍ଧୁକ ପାଖକୁ କେବେ ଯାଏନି, କାହାରି ସୁନା ମୁଁ ଛୁଏନି, ମୋ କର୍ତ୍ତବ୍ୟ ମୁଁ କରେ, ମୋତେ କାହିଁକି ଆପଣମାନେ ଗାଳି ଦେଉଛନ୍ତି? ସମସ୍ତେ କହୁଛନ୍ତି ଏ ନା ନା, ଏ ଯେତିକି ପୋତା ମୁହାଁ ସେତିକି ଚୋରଙ୍କ ସର୍ଦ୍ଦାର। ହଁ ଆରେ ଆଜ୍ଞା କେତେ କଥା, ଯିଏ ପାଇଲେ ସିଏ। ଆପଣ ଜଣେ ଭଲ ଲୋକ ନାଁରେ କୌଣସି ବଜାରରେ ବସିକି କହିବେ, ଆରେ ସେ ଯେଉଁ ଲୋକଟି ନୁହଁ ଭାରି ଭଲ ଲୋକ, ଭାରି ଜ୍ଞାନୀ ଲୋକ, ଭାରି ଭଲ ଲୋକ। ଆଉ ଚାରିଜଣ ଆପଣଙ୍କ ପାଖରେ ଥିବେ, ସେମାନେ କହିବେ କ'ଣ ତାଙ୍କ ପାଖରୁ ସୁଧିଆରେ ଟଙ୍କା ନେଉଛ କି? ହଁ ତମର ବନ୍ଧୁବାନ୍ଧବ କି ନା କିଛି ଅଲଗା ଭିତରେ ସମ୍ପର୍କ ଅଛି କି? ଆଉ ତା ନାଁରେ ଏତେ ଟେକୁଛ ଯେ? ଦେଖନ୍ତୁ ଆଜ୍ଞା ଆଜିକାଲି ଯୁଗ କେମିତି। ଆଉ ଯଦି ଜଣଙ୍କ ନାଁରେ ନିନ୍ଦା, ଏ ସିଏ ହଁ ଏଟା ନିହାତି ଖରାପ ଲୋକ, ସାଙ୍ଗେ ସାଙ୍ଗେ ଚାରିଜଣ ଜୁଟିଯିବେ, କ'ଣ ତମେ ଆଜି ଜାଣୁଛ ସିଏ ଖରାପ ଲୋକ ବୋଲି? ମୁଁ ବା 10 ବର୍ଷ ତଳୁ ଜାଣିଛି ସେ ଲୋକଟା ଭଲ ଲୋକ ନୁହେଁ ବୋଲି, ସେ ବା ଏମିତି ସେମିତି ଢିକି କେତେ କଥା ଆସିଯିବ। ଜଣଙ୍କ ନାଁରେ ପ୍ରଶଂସା କରନ୍ତୁ, ଆପଣଙ୍କୁ କେହି ମାନେ କେହି ଭଲ ପାଇବେନି ଇଏ ପ୍ରଶଂସା କରୁଛି ବୋଲି, କିନ୍ତୁ ଜଣଙ୍କ ନାଁରେ ନିନ୍ଦା କରନ୍ତୁ, ଆଉ 5ଟା ନିନ୍ଦା ଯୋଡ଼ି ହେଇଯିବ ତା ସାଙ୍ଗରେ। ଇଏ ହେଉଛି ଆଜିକାଲି ମଣିଷର ପ୍ରକୃତି। ପ୍ରତାପ ରାୟ ଭଳି ସରଳ ନିରୀହ ଲୋକଙ୍କ ନାଁରେ ମଧ୍ୟ ନିନ୍ଦାର ନାଗରା ବାଜିଗଲା। ସମସ୍ତେ ନିନ୍ଦା କଲେ, ଛି ଏ ଲୋକଟାକୁ ଆମେ ଏତେ ଭଲ କହୁଥିଲେ, ଏ ଲୋକ ପୁଣି ଏମିତି ଶେଷରେ ଏଇ କାମ କରୁଛି, ଆରେ ଆଗରୁ କେତେ ଲୋକଙ୍କର କରିଥିବ ନା। ପ୍ରତାପ ରାୟ ସବୁ ଶୁଣନ୍ତି, ଆଖିରୁ ଦ୍ୱିଧାରେ ଲୁହ ବହିଯାଏ। ଏ ଚାରିଜଣ ସେ ମାଟି ଭର୍ତ୍ତି ମୁଣିକୁ ଧରି ଯାଇ ପହଞ୍ଚିଲେ ମୁସଲମାନ କାଜି, ଯିଏ ବିଚାର କରନ୍ତି ଆଜ୍ଞା, ତାକୁ କହନ୍ତି କାଜି, ବିଚାରପତି। ଆଗରୁ ଏ ଚାରିଜଣ କିଛି କିଛି ପଇସା ପତ୍ର ଦେଇକି କାଜିଙ୍କୁ ହାତ କରି ନେଇଛନ୍ତି। କାଜିଙ୍କ ପାଖରେ ପ୍ରତାପ ରାୟଙ୍କୁ ଡକରା ଗଲା। ପ୍ରତାପ ରାୟ ଯାଇକି ଠିଆ ହେଲେ କାଠଗଡ଼ାରେ। ଏ ଚାରିଜଣ ଜଣକ ପରେ ଜଣେ କାଠଗଡ଼ାରେ ପଶି ସାକ୍ଷୀ ଦେଲେ। ଇଏ କହିଲା, ଆଜ୍ଞା ମୁଁ ସୁନାର ଏଇଆ ଏଇଆ ରଖିଥିଲି, ସୁନା ମୋହର, ସୁନା ହାର, ସୁନା କଙ୍କଣ। ସିଏ କହିଲା ମୁଁ ଏଇଆ ରଖିଥିଲି, ସିଏ କହିଲା ମୁଁ ଏଇଆ ରଖିଥିଲି। ଆମେ ଦେଖିଲା ବେଳକୁ କିଏ କହିଲା ଗୋଡ଼ି ଅଛି, କିଏ କହିଲା ମାଟି ଅଛି, କିଏ କହିଲା ବାଲି ଅଛି। କାଜି କହିଲେ, ଶୁଣ, ଏ ପ୍ରତାପ ରାୟ ତାଙ୍କ ସହିତ ତାଙ୍କ ସ୍ତ୍ରୀ ସୁନା ଚୋରି କରିଛନ୍ତି, ମାନେ ତାଙ୍କ ସ୍ତ୍ରୀ ସପଟ ନିଶ୍ଚୟ ଥିବ, କାହିଁକିନା ସ୍ତ୍ରୀ ମାନେ ସୁନା ଲୋଭି ନା। ପ୍ରତାପ ରାୟଙ୍କ ସହିତ ତାଙ୍କ ସ୍ତ୍ରୀଙ୍କୁ ନେଇ ବନ୍ଦୀ ଘରେ ପୁରାଅ, ଲୁହା ଶିକୁଳିରେ ବାନ୍ଧିକି ବନ୍ଦୀ ଘରେ ପୁରାଅ, କିଛି ଖାଇବାକୁ ଦବନି, ନିଅ। ସେଇଆ ହେଲା। ଭକ୍ତ ପ୍ରତାପ ରାୟ ଯିଏ ଛୁଆଟି ଦିନରୁ ମିଛ କ'ଣ ଜାଣିନି, ଅସତ କ'ଣ ଜାଣିନି, ଅନ୍ୟାୟ କ'ଣ ଜାଣିନି, ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ବୋଲି ଭଗବାନଙ୍କୁ ଭାବେ, ମିଛରେ ହାତରେ ଗୋଡ଼ରେ ବେଢ଼ି ପଡ଼ିଲା, ନିଜ ସ୍ତ୍ରୀ ସହିତ ବନ୍ଦୀ ହେଇକି ରହିଲେ। କେହି ତ ନାହାନ୍ତି ନା ସଂସାରରେ, ସ୍ୱାମୀ ସ୍ତ୍ରୀ ଦି ଜଣ। ଏଣେ ଏ ଯୋଉ ଟାଉଟର ଚାରିଜଣ ଏବଂ କାଜୀ, ଯେତିକି ଧନ ସମ୍ପତ୍ତି ଥିଲା ପ୍ରତାପ ରାୟଙ୍କର ସବୁ ଆଣି ଭାଗବାଣ୍ଟ କରିକି ନେଇଗଲେ। ଭକ୍ତ ଜୀବନରେ ଏତେ କଷ୍ଟ କହୁଥିଲେ ନା ଟିକିଏ ପୂର୍ବରୁ ଆଜ୍ଞା, ଆପଣମାନଙ୍କ ଜୀବନରେ ଯଦି ଛୋଟିଆ ବିପଦଟିଏ ପଡ଼ିଲା, ଆପଣ ନେଇକି ଠାକୁରଙ୍କୁ ନେଇକି ଭସେଇ ଦଉଛନ୍ତି, ଠାକୁର ଘରକୁ ଯାଉନାହାନ୍ତି, ଠାକୁରଙ୍କ ଉପରେ ଅଭିମାନ କରୁଛନ୍ତି। ଚିନ୍ତା କଲେ କେଡ଼େ ବଡ଼ ବିପଦ ପ୍ରତାପ ରାୟ ଉପରେ ପଡ଼ିଲା। କିନ୍ତୁ ତଥାପି ବନ୍ଦୀ ଘରେ ଥାଇ ପ୍ରତାପ ରାୟ ଲୁହା ଶିକୁଳି ବନ୍ଧା ହେଇଛି ହାତରେ, ହାତକୁ ଯୋଡ଼ି କହିଲା, ହେ ଈଶ୍ୱର, ତୁମେ ମଙ୍ଗଳମୟ, ତମେ ଯାହା କର ନା ପ୍ରାଣୀର ମଙ୍ଗଳ ପାଇଁ କର। ସ୍ତ୍ରୀ ପାଖରେ ଥାଇକି ପଚାରିଲେ, କ'ଣ ମଙ୍ଗଳ କଲେ? କହିଲେ, ଶୁଣ, ଯେତେ ଧନ ସମ୍ପତ୍ତି ମୋର ଥିଲା ସବୁକୁ ତ ସେମାନେ ସବୁ ନେଇଯିବେଣି ନା, ଆଉ ତ କିଛି ନାହିଁ। ମୁଁ ଯୋଉ ଭଗବାନଙ୍କ ନାମ ରୂପକ ଧନ ଟିକିଏ, ହରି ଧନ ଟିକିଏ ପାଇବା ପାଇଁ ଚାହୁଁଥିଲି, ପ୍ରଭୁ ମତେ ଦର୍ଶନ ଦଉନଥିଲେ। କାହିଁକି ଦଉନଥିଲେ ଜାଣିଛ? କହିଲା କାହିଁକି ନା, ମଣିଷର ଗୋଟିଏ ସ୍ତ୍ରୀ ହବା ଦରକାର। ଆଉ ଯଦି ଗୋଟିଏ ସ୍ତ୍ରୀ, ଗୋଟିଏ ସ୍ୱାମୀର ଗୋଟିଏ ସ୍ତ୍ରୀ ଥାଏ ନା, ସେ ସ୍ତ୍ରୀଟା ତା ସ୍ୱାମୀକି ବହୁତ ଭଲ ପାଏ। ଯଦି ମଣିଷ ଯୋଡ଼ିଏ ସ୍ତ୍ରୀ ଗ୍ରହଣ କରେ, ଠିକ ଭଲ ପାଇବାଟା କୋଉ ସ୍ତ୍ରୀ ପାଖରୁ ସିଏ ପାଏନି। ଠିକ ସେମିତି ମୁଁ ଯଦି ଧନକୁ ଭଲ ପାଇବି, ଧନକୁ ରଖିବି, ତାହେଲେ ପ୍ରଭୁଙ୍କ ନାମ ରୂପକ ଧନ ମୋ ପାଖରୁ ଦୂରେଇ ଯିବ। ଦେଖ, ପ୍ରଭୁ ଆମକୁ ପାଖକୁ ନେବେ ବୋଲି ବୋଧେ ଏଇ ଯୋଉ ନଶ୍ୱର ଧନ ଗୁଡାକ, ଯୋଉ ଧନରେ ମୂଲ୍ୟ ନାହିଁ, ସେ ଧନକୁ ସବୁ ନେଇଗଲେ। ଏଇଥର ବୋଧେ ଭଗବାନ ଦର୍ଶନ ଦେବେ ଆମକୁ। ତାଙ୍କ ଇଚ୍ଛା ବହୁତ ମହତ, ବହୁତ ମହତ। କହୁଛନ୍ତି, ଆଖିରୁ ଦ୍ୱିଧାରେ ଲୁହ ବହୁଛି। ଠିକ ଏତିକି ବେଳେ ବନ୍ଦୀ ଘରଟା ଉଜ୍ଜଳ ହେଇଗଲା। କ'ଣ ହେଲା ଏତେ ଉଜ୍ଜଳ? ଅନେଇ ପାରିଲେନି ପ୍ରତାପ ରାୟ, ତାଙ୍କ ସ୍ତ୍ରୀ ଅନେଇ ପାରିଲେନି। ଅନଉ ଅନଉ ଚତୁର୍ଥା ମୂର୍ତ୍ତି ଭଗବାନ ନିଜେ ଠିଆ ହେଇଗଲେ। ପ୍ରତାପ ରାୟ ଦେଖିଲେ, ପ୍ରଭୁ ତମେ ଠିକ କହୁଥିଲ। ପ୍ରତାପ ରାୟ, ଭଗବାନ କହୁଛନ୍ତି ତମେ ଠିକ କହୁଥିଲ। ଯୋଉ ଧନ ଆମକୁ ରକ୍ଷା କରିବ ସେଇ ଧନର ହିଁ ପ୍ରୟୋଜନ ଥାଏ, ଆଉ ଯୋଉ ଧନକୁ ଆମେ ରକ୍ଷା କରନ୍ତି ସେ ଧନ ବାସ୍ତବ ଧନ ନୁହେଁ। ହେ ପ୍ରତାପ ରାୟ, ଦେଖ ମତେ, ମୁଁ ଆଶୀର୍ବାଦ କରୁଛି, ତମର ନିଶ୍ଚିତ ମଙ୍ଗଳ ହବ। ପ୍ରତାପ ରାୟ ଆଉ ତାଙ୍କ ସ୍ତ୍ରୀ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ, ଆଖିରୁ ଧାର ଧାର ଲୁହ। ପ୍ରଭୁ, ଏଇଥିପାଇଁ ମତେ ଲୋକଙ୍କ ଆଗରେ ବଦନାମ କରେଇଲେ ନା, ଏଇଥିପାଇଁ ମୋ ଧନକୁ ହରଣ କରି ନେଲେ ନା? ଆଜ୍ଞା, ଗୋଟେ ଭଲ କଥା ହବା ପୂର୍ବରୁ ଅନେକ ଖରାପ କଥା ହେଇଥାଏ, ଏଇଟା ମନେ ରଖିଥିବେ। ଆଉ ସେ ଖରାପ କଥା ବେଳେ ଯିଏ ଧୈର୍ଯ୍ୟର ସହିତ ସହେ, ତା ପାଇଁ ଭଲଟା ଥୁଆ ହେଇଥାଏ। ପ୍ରଭୁ ଆଶୀର୍ବାଦ କଲେ, ସବୁଦିନ ତମର ମନ ମୋରି ପାଦରେ ଥାଉ, ଆଉ ଅନ୍ତିମ କାଳରେ ତମେ ବୈକୁଣ୍ଠକୁ ଯିବ। ଏବଂ ରାଗଟା ପଡ଼ିଲା ଏ ଚାରି ଟାଉଟର ଆଉ କାଜି, ଯିଏକି ଲାଞ୍ଚ ନେଇ ଭୁଲ ବିଚାର ଦେଇଛି। ଭଗବାନଙ୍କର ଦୃଷ୍ଟି ଖାଲି ପଡ଼ିଲା ଏ ଚାରି ଜଣଙ୍କ ଉପରେ। ହେଲା କ'ଣ? ଏ ଚାରି ଜଣ ଯାକର କୋଷ୍ଠ ରୋଗ ହେଇଗଲା। ଆଜ୍ଞା, ଆଜି ବିଚାର ହେଇଛି, କାଲି ହେଲା ଏ ଚାରି ଜଣକୁ କୋଷ୍ଠ ରୋଗ, କାଜିକି ହେଲା କୋଷ୍ଠ ରୋଗ। ଗୋଟେ ଦିନ ଭିତରେ ହାତ ଆଙ୍ଗୁଳି ଗୁଡାକ ଛିଡିଗଲା, ଗୋଡ ଆଙ୍ଗୁଳି ଗୁଡାକ ଛିଡିଗଲା। ଲୋକମାନେ ସବୁ ଦେଖିଲେ, ଆରେ ଇଏ କ'ଣ? ଏଇ ଚାରି ଜଣ ତ କେସ୍ କରିଥିଲେ, ଆଉ ଏଇ କାଜି ତ ବିଚାର କରିଥିଲେ, କ'ଣ ଏଇ 5 ଜଣକୁ ମାତ୍ର କୁଷ୍ଠ ରୋଗ ହେଲା, ଆଉ କାହାକୁ ହେଲାନି? ଓହୋ, ଆମେ ବଡ଼ ଭୁଲ, ସବୁ ଲୋକଙ୍କର ଆଖି ଖୋଲିଗଲା। ଆମେ ବଡ଼ ଭୁଲ କରୁଥିଲେ, ଭକ୍ତଙ୍କ ନାଁରେ ନିନ୍ଦା କଲେ, ଅପବାଦ ଦେଲେ। ସତରେ ପ୍ରତାପ ରାୟ ନିର୍ଦ୍ଦୋଷ ଥିଲେ। ସବୁ ଲୋକଙ୍କ ସାମ୍ନାରେ ନିଜ ଦୋଷ ସ୍ୱୀକାର କଲେ, ଆମେ ଏସବୁ କରିଛୁ, ପ୍ରତାପ ରାୟ ନିର୍ଦ୍ଦୋଷୀ। ହେ ପ୍ରତାପ ରାୟ ଭକ୍ତ, ଆମକୁ କ୍ଷମା କରିଦିଅ। ତମେ କ୍ଷମା ନ କଲେ ଆମେ ଦଣ୍ଡ ଏମିତି ପାଉଥିବୁ, କୁଷ୍ଠ ରୋଗରେ ମରିବୁ ପଛେ ଭଲ ହବନି। କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ହେ ଈଶ୍ୱର, ଏମାନଙ୍କୁ କ୍ଷମା କରିଦିଅ। ଅନଉ ଅନଉ କୁଷ୍ଠ ରୋଗ କୁଆଡ଼େ ଚାଲିଗଲା। ସମସ୍ତେ ପ୍ରତାପ ରାୟଙ୍କର ଜୟ ଜୟ ଧ୍ୱନି କଲେ। ତେଣୁ ହେ ମୋର ବିଜ୍ଞ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଯଦି ବିପଦ ଆସୁଛି ନା, କାତର ହୁଅନ୍ତୁନି, ଆଉ ଭଗବାନଙ୍କୁ ଦୋଷ ଦିଅନ୍ତୁନି। ସାମ୍ନା କରନ୍ତୁ, ବିପଦର ସାମ୍ନା କରନ୍ତୁ। ବିପଦ ଆସିବ ନା, ଆମେ ଯଦି ସମ୍ପଦ ଭୋଗିବା, ବିପଦଟା ଆଉ କିଏ ଭୋଗିବ କି? ନାଇଁ ନା। ତେବେ ସମ୍ପଦ ଆମ ପାଇଁ, ବିପଦ ଆମ ପାଇଁ। ବିପଦଟା ଆମ ପାଇଁ କେତେବେଳେ ଆସେ? ଯେତେବେଳେ ବିପଦ ବିସ୍ମରଣ ବିଷ୍ଣୁ। ଆଜିର ଶ୍ଲୋକ ସମ୍ପଦ ନାରାୟଣ ସ୍ମୃତା। ଯେତେବେଳେ ନାରାୟଣକୁ ଆମେ ମନେ ରଖନ୍ତି, ସେତେବେଳେ ଆମେ ସମ୍ପତ୍ତିବାନ ଧନବାନ ହେଇଥାନ୍ତି। ଯେତେବେଳେ ବିପଦ ଆସେ, ଭଗବାନଙ୍କୁ ଆମେ ଯେତେବେଳେ ଭୁଲି ଯାଆନ୍ତି, ସେତେବେଳେ ଆମକୁ ଉପରେ ବିପଦ ପଡ଼ିଥାଏ। ଏକଥା ମନେ ରଖିବେ ଆଜ୍ଞା। ଆଜି ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଛୋଟ ଛୁଆମାନେ ରାତିରେ ଶୋଇଲା ବେଳେ ଚମକି ପଡ଼ନ୍ତି ଏବଂ ଅଧିକାଂଶ ସମୟ ଦାନ୍ତ ରୁଡ଼ୁ ରୁଡ଼ୁ କରିଦିଅନ୍ତି। ଯେଉଁ ଚମକିବା ଗୁଣଟା ଯେଉଁଟା ହୁଏ, ଘୋଡ଼ାର ବାଳ ଯଦି ନେଇକି ଛୁଆର ବେକରେ ବାନ୍ଧି ଦିଆଯାଏ, ତାର ଚମକିବାଟା ବନ୍ଦ ହେଇଯିବ, ଦାନ୍ତ ରଗଡ଼ିବା ମଧ୍ୟ ବନ୍ଦ ହେଇଯାଏ ଏଥିରେ।